ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ। ରାଜ୍ୟପାଳ ଗଣେଶୀ ଲାଲ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ଅନୁମତି ପରେ 48ଟି ଟ୍ରୁପ୍ ପରେଡ୍ ପ୍ରଦର୍ଶନ କରିଥିଲେ। ପରେଡ୍ର ନେତୃତ୍ୱ ନେଇଥିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ପରେଡ୍ରେ ପ୍ରଥମ ଥର ପାଇଁ ସାମିଲ ହୋଇଥିଲେ ଏସ୍ଓଜି ଯବାନ। ଭିନ୍ନ ଢଙ୍ଗରେ ପରେଡ୍ କରିଥିଲେ ଏସ୍ଓଜି। 12ଟି ପ୍ରଜ୍ଞାପନ ମେଢ଼ ଉତ୍ସବକୁ ବେଶ୍ ଆକର୍ଷଣ କରିଥିଲା, ଯେଉଁଥିରେ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପ୍ରଦର୍ଶନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେଉଁ ଅଛି, ଯେ ଓଡ଼ିଶାକୁ ଆମେ ଭାରତରେ ଗୋଟେ ଏତେ ସୁନ୍ଦର ଭାବରେ ଗଢ଼ି ଉଠିବୁ ଆଗାମୀ ଦିନରେ, ସବୁଠୁ ସମୃଦ୍ଧି ଆଉ ସବୁ ନାଗରିକମାନଙ୍କୁ ସମସ୍ତ ସୁବିଧା ଏଠି ଜ୍ଞାପନ କରାଯିବ। ଭୁବନେଶ୍ୱର ପରେଡ୍ ଖୁବ୍ ଭଲ ହେଇଛି। ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ଯେତେ ଫଙ୍କସନ୍ ହେଇଛି ସବୁ ପିସ୍ଫୁଲ୍ ହେଇଛି, ଯେତେ ଖବର ଆମ ପାଖରେ ଅଛି ଅନ୍ଟୱାର୍ଡ ଇନ୍ସିଡେଣ୍ଟ ହେଇନାହିଁ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଡ୍ୟାର୍ ଡେଭିଲ୍ସର ଦୁଃସାହସିକ ବାଇକ୍ ଚାଳନା ବେଶ୍ ଆକର୍ଷଣୀୟ ଥିଲା। ଗୋଟି ପୁଅ, ବଣ୍ଡା ନୃତ୍ୟ ଏବଂ କୁନି କୁନି ପିଲାଙ୍କୁ ନେଇ ସ୍କେଟିଂ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ। ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିଲା। ଯେଉଁ ପରେଡ୍ ମାନେ ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି। ଏଇଠିକି ଆସିକି ବହୁତ ସାରା ପ୍ୟାରେଡ୍ ଦେଖିଲି ସବୁ ସ୍କୁଲର, ଆଉ ମୋତେ ଆଜି ବହୁତ ଭଲ ଲାଗୁଛି ରିପବ୍ଲିକ୍ ଡେ ବୋଲି। ଉତ୍ସବ ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା ଓଡ଼ିଶା ପୋଲିସ। ସାରା ରାଜ୍ୟରେ ଶାନ୍ତିଶୃଙ୍ଖଳାର ସହିତ ସାଧାରଣତନ୍ତ୍ର ଦିବସ ପାଳନ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି।